प्रधानमंत्री नरेंद्र मोदी मंगलवार यूपी कानपुर में 11,000 कोटी टंकार मेट्रो प्रकल्प उद्घाटन करछंती। अवसर में मोदी मेट्रो ट्रेन रे यात्रा करथिले। उत्तर प्रदेश मुख्यमंत्री योगी आदित्यनाथ मध्य उपस्थित रहिथिले। उभय मेट्रो ट्रेन रे यात्रा करथिवार फोटो मध्य वायरल होईछि। कानपुर मेट्रो ट्रेन को उद्घाटन करबा परे उभय आईआईटी मेट्रो स्टेशन रु गीतानगर स्टेशन को यात्रा करथिले। कानपुर रे मेट्रो प्रकल्पर मोट लंब होईछि 32 किलोमीटर। एथिपई 11,000 कोटी टंका व्यय करा जाइछि। विशेषकर आईआईटी कानपुर रु मोतीझेल पर्यंत 9 किमी फोकस एरिया बोली पीएमओ पक्षर कहा जाइछि। मुख्यमंत्री श्री नवीन पटनायक आज भुवनेश्वर एकाम्र अंचल 103 कोटी टंका विनियोग 13 प्रकल्पर शुभारंभ करिछंती। अवसर में मुख्यमंत्री कहिछंती जे लिंगराज अंचल को सुंदर करी गढ़ी तोलिबा पई एकाम्र योजना जनसाधारण सहयोग में आरंभ कराई लोकंक विकास और कल्याण सरकार मुख्य परिचय। लिंगराज अंचल को सुंदर करी गढ़ी तोलिबा को आरंभ होइतिबा एकाम्र योजना भुवनेश्वर गारिमा आहुरी वृद्धि करिबो। पूरी भली भुवनेश्वर 24 घंटिया विशुद्ध पानीय जल सुविधा मिलिबो बोली मुख्यमंत्री कहिछंती। विजु स्वास्थ्य कल्याण योजना रे उपकृत हेबे अनेक परिवार। राज्य रे उत्तम स्वास्थ्य सेवा जोगाई देबा सकासे माननीय मुख्यमंत्री नवीन पटनायकर एहा जनमंगल योजना। ए सेवा समस्त सरकारी स्वास्थ्य केन्द्र सहित अनेक गुडिए बेसरकारी स्वास्थ्य केन्द्र मध्ये उपलब्ध होउछि। एहि सेवा बेसरकारी स्वास्थ्य केन्द्र रे किपरि मिलुछि से संपर्क रे मंगलवार गंजाम जिलापाल विजय अमृता कुलांगे ब्रह्मपुर अमित हॉस्पिटल एवं आस्था हॉस्पिटल अचानक गस्त करि ए सेवा किभळी प्रदान करा जाउछि तार जांच करथिले। विभिन्न रोगी मानकु किभळी विजु स्वास्थ्य कल्याण योजना रे बिना मूल्य रे सेवा जोगाई दि जाइछि ता देखिबा सहित रोगी मानकु पचारि बुझिथिले। ଭିଜିଲାନ୍ସ ଜେଲରେ ପଡ଼ିଲେ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ବଂଶୀଧର ସେଠୀ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଗ୍ରାମୀଣ କାର୍ଯ୍ୟ ଉନ୍ନୟନ ବିଭାଗ 2ର କନିଷ୍ଠ ଯନ୍ତ୍ରୀ ବଂଶୀଧର ସେଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଦିଗପଣୀ ସ୍ଥିତ କାର୍ଯ୍ୟାଳୟ ସମେତ ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ବ୍ରହ୍ମପୁର ଶକ୍ତିନଗର ଦ୍ୱିତୀୟ ଲାଇନ୍ ସ୍ଥିତ 3 ମହଲା କୋଠାଘର, ପୋଲସରା ଚିରିକିପଡ଼ା ଶାସନ ସ୍ଥିତ ପୈତୃକ ଘର, ବ୍ରହ୍ମପୁର ଲୋଚପଡ଼ା ସ୍ଥିତ ସମ୍ପର୍କୀୟ ଘରେ ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଓ କାଗଜପତ୍ର ଜବତ କରାଯାଇଛି। ବର୍ତ୍ତମାନ ସମ୍ପତ୍ତିର ଯାଞ୍ଚ ଚାଲିଛି। କୃଷି ବିଭାଗର ଘୋଟାଲା ନେଇ ବିଜେପିର ପ୍ରଦୀପ ପୁରୋହିତଙ୍କ ସାମ୍ବାଦିକ ସମ୍ମିଳନୀ। ଚାଷୀ ଓ ଚାଷ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆସୁଥିବା ସହାୟତା ଟଙ୍କା 200 କୋଟି ଟଙ୍କା ଚଳୁ କରିଦେଇଛନ୍ତି। ଅବିନାଶ ଦାସ ସମ୍ପୂର୍ଣ୍ଣ ଭାବେ କୃଷି ବିଭାଗ ଓ ମନ୍ତ୍ରୀଙ୍କ ଅଫିସକୁ ନିୟନ୍ତ୍ରଣ କରୁଛନ୍ତି। କୃଷିମନ୍ତ୍ରୀ ଓ କୃଷି ସଚିବଙ୍କ ଭାଗ କେତେ ଟିକେ ଜବାବ ଦେବେ କି? ଅବିନାଶ ଦାସ କିଏ? କୃଷିମନ୍ତ୍ରୀ ଉତ୍ତର ଦେବେ କି ବୋଲି ପ୍ରଶ୍ନ କରିଛି ବିଜେପି। ଅଖିଳ ଭାରତୀୟ କଂଗ୍ରେସ 170ତମ ପ୍ରତିଷ୍ଠା ଦିବସ ବ୍ରହ୍ମପୁର କଂଗ୍ରେସ ଭବନଠାରେ ପାଳିତ ହୋଇଛି। କଂଗ୍ରେସ କର୍ମୀ ଏକ ବାଇକ୍ ରାଲିରେ ଯାଇ ଗାନ୍ଧୀ ଛକ, ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା ଓ ରଶ୍ମିରଞ୍ଜନ ପଟ୍ଟନାୟକ ଆବାହକର୍ମେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏଥିରେ ଉପସଭାପତି ମହେଶ୍ୱର ପାତ୍ର, ମହିଳା ସଭାପତି ବନଜ ପଣ୍ଡା ଓ ବ୍ରହ୍ମପୁର ନଗର ସଭାପତି ସିଦ୍ଧାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଆସିକାରେ ଥିବା ଚିନି ଶିଳ୍ପର ଆଧୁନିକରଣ କରିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏହାକୁ ନେଇ ଚିନି ଶିଳ୍ପ ପରିଚାଳନା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଜିଲ୍ଲାପାଳ ଆସିକା ଗସ୍ତରେ ଯାଇ ଚିନି ଶିଳ୍ପର ସ୍ଥିତି ସମୀକ୍ଷା କରିଛନ୍ତି। ଏହାପରେ ବହୁ ପୁରାତନ ଏହି ଚିନି ଶିଳ୍ପକୁ ଆଧୁନିକରଣ କରିବା ପାଇଁ ଆବଶ୍ୟକୀୟ ମତାମତ ସହ ସୁଦକ୍ଷ ବ୍ୟକ୍ତିବିଶେଷଙ୍କଠାରୁ ପରାମର୍ଶ ନେଇ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କର ସୂଚନା। 15ରୁ 18 ବର୍ଷ ପିଲା ଯେଉଁମାନଙ୍କ ଜନ୍ମ 2007 ଜାନୁଆରୀ 1 ପୂର୍ବରୁ ହୋଇଥିବ ସେହିମାନେ ଟିକା ନେବା ପାଇଁ ଯୋଗ୍ୟ ହେବେ। ଟିକା ନେବା ପାଇଁ ଅନଲାଇନ୍ ପଞ୍ଜୀକରଣ କରିପାରିବେ ବୋଲି ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜୟପାଟଣା ବ୍ଲକ ପାଖ ସମବାୟ ସମିତି ପରିସରରେ 3 ଦିବସୀୟ ମା ଡୋକରି ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ ମୋଟ 38 ଗୋଟି ଦଳ ଯୋଗ ଦେଇଥିବା ବେଳେ ସୁଦୂର ଛତିଶଗଡ଼ର କୁରୁଡ଼ରୁ ଆସିଥିବା ହେମନ୍ତ ବାୟସ ଏବଂ ବାସୁ ଯାଦବ ଚାମ୍ପିୟନ ହୋଇ ମାନପତ୍ର, ଟ୍ରଫି ଏବଂ ଅର୍ଥ ପୁରସ୍କାର ଗ୍ରହଣ କରିଥିବା ବେଳେ ଜୟପାଟଣାର ସତ୍ୟଜିତ ମହାନ୍ତି, ରୋହିତ ମହାନ୍ତି ରନର୍ସ କପ୍ ପ୍ରାପ୍ତ ହୋଇ ମାନପ୍ରାପ୍ତ, ଟ୍ରଫି ଏବଂ ପୁରସ୍କାର ରାଶି ଗ୍ରହଣ କରିଥିଲେ। ବିଶିଷ୍ଟ ସମାଜସେବୀ ତଥା ସାମ୍ବାଦିକ ପ୍ରାଣରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଭା ବିକାଶ ସହ ଚିହ୍ନଟ ଦିଗରେ ଏଭଳି ଟୁର୍ଣ୍ଣାମେଣ୍ଟର ଆୟୋଜନ ଉପରେ ଗୁରୁତ୍ୱାରୋପ କରିଥିଲେ। ଓଡ଼ିଶାର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ପଡ଼ୁଥିବା ଦେଖିବାକୁ ମିଳିଛି। କେତେକ ସ୍ଥାନରେ ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଥିବା ବେଳେ 5 ଫୁଟ ଦୂରରୁ କିଛି ଦୃଶ୍ୟମାନ ହେଉନାହିଁ। ଲାଇଟ୍ ଲଗାଇ ଗାଡ଼ି ମଟର ଚଳାଚଳ କରୁଥିବା ଦେଖିବାକୁ ମିଳିଛି। ଏହାଫଳରେ ଜୀବନଯାତ୍ରା ପ୍ରଭାବିତ ହେଉଛି।